ଆଜିର ଏହି ଗୀତ କାଳାଂଶରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଗୀତର ନାମ ହେଲା ବାଜିଆ ବାଳୁତ ପିଲାଟି। ଆମେ ଗୀତର ସ୍ୱର ଶୁଣିବା ମନ ଦେଇ ଆଉ ଆମେ ମଧ୍ୟ ନିଜେ ଗାଇବା। ବାଜିଆ ବାଳୁତ ପିଲାଟି ଇଂରେଜ ଗୁଳିରେ ଦେଇ ସେ ଜୀବନ ରଖିଲା ଦେଶର ନାମଟି। ଧରମା ବାଳୁତ ପିଲାଟି କୋଣାର୍କ ମନ୍ଦିର ମୁଣ୍ଡି ମାରି ହାତେ ରଖିଲା 1200 ମଥାଟି। ସୁବାସ ବୋଲି ସେ ପିଲାଟି ଦେଶ ଜାତି ପାଇଁ ଫୌଜ ଗଢ଼ିଲା, ନେତାଜୀ ସାଜିଲା ନିଜେଟି। ଉପମନ୍ୟୁ ସାନ ପିଲାଟି ଗୁରୁଙ୍କର କଥା ମାନି ଚଳିବାରୁ ଭଲ ଶିଷ୍ୟ ହୋଇଥିଲାଟି। ପ୍ରହ୍ଲାଦ ସାନ ପିଲାଟି ହରି ନାମ ଅଟେ ଜଗତର ସାର, ସଭିଙ୍କୁ ଜଣାଇ ଦେଲାଟି। ଏ ଗୀତଟି ଆମେ ଶୁଣିଲେ, ଏ ଗୀତଟି ଆମେ ନିଜେ ମଧ୍ୟ ଗାଇବାକୁ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ।